ଯୋଗ ହେଉଛି ଯୋଡ଼ି ହେବା। ଭାରତୀୟ ପରମ୍ପରାରେ ଯୋଗ ହେଉଛି ଏକ ସମ୍ପର୍କ। ଏହା ଆତ୍ମା ଓ ପରମାତ୍ମାଙ୍କ ମଧ୍ୟରେ ଯୋଗସୂତ୍ର ସ୍ଥାପନ ହୋଇପାରେ ବୋଲି ମୁନିଋଷିମାନେ ବିଶ୍ୱାସ କରିଥାନ୍ତି। ଆଦିଗୁରୁ ଶଙ୍କର ପ୍ରଥମେ ଯୋଗ ଆରମ୍ଭ କରିଥିଲେ। ମଣିଷର ସୁସ୍ଥ ଜୀବନ ଯାପନ ତଥା ମାନସିକ ଚିନ୍ତା ଦୂର କରିବା ପାଇଁ ଏକମାତ୍ର ପନ୍ଥା ହେଉଛି ଯୋଗ। ଯୋଗ ଦ୍ୱାରା ବିଭିନ୍ନ ପ୍ରକାର ରୋଗବ୍ୟାଧି ନିରାକରଣ ହେବା ସହିତ ଏକ ସୁସ୍ଥ ପରମ୍ପରା ସୃଷ୍ଟି ହୋଇଥାଏ। ଆଜିର ଏହି ଆନ୍ତର୍ଜାତିକ ଯୋଗ ଦିବସ ଅବସରରେ ପତଞ୍ଜଳି ଯୋଗ ସମିତି ତରଫରୁ କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ଆଳି ସିଙ୍ଗିରି ସାଧନା ପବ୍ଲିକ ସ୍କୁଲଠାରେ ଯୋଗ ଶିବିର ଆୟୋଜନ କରାଯାଇ ଯୋଗ ଶିକ୍ଷା ଦିଆଯାଇଥିଲା। ବେଳେ ସେଭର ଇଣ୍ଟରନ୍ୟାସନାଲ ସ୍କୁଲଠାରେ ମଧ୍ୟ ଆନ୍ତର୍ଜାତିକ ଯୋଗ ଦିବସ ପାଳନ କରାଯାଇଛି। ମୁଁ କୃଷ୍ଣଚନ୍ଦ୍ର ପଣ୍ଡା, ଜାଭିୟର ଇଣ୍ଟରନ୍ୟାସନାଲ ସ୍କୁଲ ଆଳିର ଚେୟାରମ୍ୟାନ। ଏହା ତ ସବୁ ସପ୍ତାହରେ ଶନିବାର ଆପାତତଃ ଆମ ସ୍କୁଲରେ ଯୋଗ ଶିକ୍ଷା ଦିଆଯାଏ। ଆଜି ଏକ ମହାନ ଦିନ, ଯେ କି ଆନ୍ତର୍ଜାତିକ ଯୋଗ ଦିବସ। ଠିକ୍ ଏହି ଦିନ 2015 ଜୁନ୍ 21 ତାରିଖ ଦିନ ବର୍ତ୍ତମାନର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଏହି ଦିନଟିକୁ ଆନ୍ତର୍ଜାତିକ ଯୋଗ ଦିବସ ରୂପେ ପାଳନ କରାଯାଇଛି। ଏବଂ ଖାଲି ଭାରତରେ ନୁହେଁ, ପୃଥିବୀର ସବୁ କୋଣ ଅନୁକୋଣରେ ସମସ୍ତ ଦେଶ ଏହାକୁ ଯୋଗ ଦିବସ ରୂପେ ପାଳନ କରୁଛନ୍ତି। ଏବଂ ଏହା ଭାରତୀୟ ସଂସ୍କୃତି ଆଧ୍ୟାତ୍ମିକ ଉପରେ ଆଧାରିତ। ଯୋଗ କରିବା ଦ୍ୱାରା ମଣିଷର ମାନସିକ ସ୍ତରରେ ଏବଂ ଶାରୀରିକ ସ୍ତରରେ ନିଶ୍ଚିତ ଉନ୍ନତି ଘଟେ। ତେଣୁ ଏହା ସମସ୍ତ ଯୁବକ ଯୁବତୀ, ପିଲା, ବୁଢ଼ା, ଆବାଳ ବୃଦ୍ଧ ବନ୍ଦିତାଙ୍କ ପାଇଁ ଏହା ନିଶ୍ଚିନ୍ତ ଆବଶ୍ୟକ। ତେଣୁ ସମସ୍ତଙ୍କୁ ଅନୁରୋଧ କରାଯାଉଛି, ସମସ୍ତେ ଅନ୍ତତଃ ପକ୍ଷେ ଗୋଟେ ପ୍ରତ୍ୟେକ ଦିନ ଅଧଘଣ୍ଟା ଯୋଗ କରନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ନାରାୟଣ ମହାପାତ୍ର, ପ୍ରଧାନ ଶିକ୍ଷକ, ଚକ୍ରଧର ହାଇସ୍କୁଲ ଦହିସାହି। ଆଜି ଆନ୍ତର୍ଜାତିକ ଯୋଗ ଦିବସ ଆମର ଏହି ସାଧନା ପବ୍ଲିକ ସ୍କୁଲ ପଡ଼ିଆରେ ଆରମ୍ଭ ହୋଇଛି। ପ୍ରକୃତରେ ଭାରତୀୟ ପରମ୍ପରାରେ ଯୋଗ ହେଉଛି ଯୋଡ଼ି ହେବା ବା ସମ୍ପର୍କ ରଖିବା କାହା ସହିତ, ଆତ୍ମା ଓ ପରମାତ୍ମା ସହିତ। ସେ ଆତ୍ମା ଓ ପରମାତ୍ମାର ସମ୍ପର୍କ ରଖିବା ପାଇଁ ଆଦିଗୁରୁ ଶଙ୍କର ଏ ଯୋଗର କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ତାହା ବର୍ତ୍ତମାନ ସୁଦ୍ଧା ସରଳୀକୃତ ଭାବରେ ସ୍ୱାମୀ ରାମଦେବଜୀ ପତଞ୍ଜଳି ଯୋଗ ସମିତି ମାଧ୍ୟମରେ ଲୋକଙ୍କ ପାଖରେ ପ୍ରଚାର କରିଛନ୍ତି। ମାନନୀୟ ପ୍ରଧାନମନ୍ତ୍ରୀ ଏହି କାର୍ଯ୍ୟକ୍ରମକୁ ବିଶ୍ୱସ୍ତରରେ ପରିପ୍ରକାଶ କରିବା ପାଇଁ UNO ବା ଜାତିସଂଘରେ ପ୍ରସ୍ତାବ ଦେଇଥିଲେ। 2014 ତାହା ପରିସ୍ଫୁଟ ହୋଇଛି ଏବଂ ଆଜି ଦିନରେ ଆନ୍ତର୍ଜାତିକ ଯୋଗ ଦିବସ ପାଳନ ହେଉଛି। ଯୋଗ ହିଁ ଶରୀରକୁ ନିରୋଗ କରେ, ତେଣୁ ଛୋଟ ପିଲାମାନଙ୍କଠାରୁ ଆରମ୍ଭ କରି ବୟୋବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ସବୁଦିନ ଯୋଗ କରିବା ଉଚିତ। ଧନ୍ୟବାଦ। କହିବେ, ମୁଁ ହେଉଛି ବିଭୁ ପ୍ରସାଦ ଦାସ, ପତଞ୍ଜଳି ଯୋଗ ସମିତି ଓଡ଼ିଶା ରାଜ୍ୟ କାର୍ଯ୍ୟକାରିଣୀର ସଦସ୍ୟ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, 3 ଜିଲ୍ଲା ଦାୟିତ୍ୱ ମୋର। ପରମ ପୂଜ୍ୟ ସ୍ୱାମୀ ରାମଦେବଜୀଙ୍କ ପ୍ରେରଣାରେ ଆମେ 2006 ଏ କାର୍ଯ୍ୟକ୍ରମ ଜାରି ରଖିଛୁ। ଆନ୍ତର୍ଜାତିକ ଯୋଗ ଦିବସ ଏବେ ବିଭିନ୍ନ ଆଡ଼େ ଚାଲି ରହୁଛି, ଆଉ ମଧ୍ୟ ଆମର ସିଙ୍ଗିରି ପଞ୍ଚାୟତ ଏଠି ଆମର ଆଜି ଏ କାର୍ଯ୍ୟକ୍ରମ ରହୁଛି। କେନ୍ଦ୍ରାପଡ଼ାର ପ୍ରତ୍ୟେକ ବ୍ଲକରେ କମସେ କମ 4-5 ଜାଗା ଲେଖା ଗୋଟେ ବ୍ଲକରେ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି। ତା ଛଡ଼ା ବଡ଼ ଖୁସିର କଥା, 3 ବେଳେ SP ଆଉ ଆମର ନାସରୀ ଇଏ ସୁପରିଟେଣ୍ଡେଣ୍ଟ ମହାଶୟ, ଜେଲ୍ର ସୁପରିଟେଣ୍ଡେଣ୍ଟ ମହାଶୟ, ସେ କହିଛନ୍ତି ପ୍ରତିବର୍ଷ ମଧ୍ୟ ଜେଲ୍ରେ ଆମର କାର୍ଯ୍ୟକ୍ରମ ରୁହେ। ଆଜି 3-4 ମଧ୍ୟ କଏଦୀମାନଙ୍କର 287 କଏଦୀ ରହିଛନ୍ତି, ତାଙ୍କ ଷ୍ଟାଫ୍ ନେଇକିନି ପ୍ରାୟତଃ 300 ଅଧିକ ସଂଖ୍ୟା ରହିବେ। Good morning everyone, we are from Jabir International School. Today our school organized a yoga event. As you know, yoga helps us in many ways, so we want to thank our specially to our chairman sir, our school and our teachers and yoga teachers. Thank you. Aliru Biswajit Sutarang report, AK News.